नयागढ़ जिला चांदपुर रे धूमधाम रे पालन होउछि दस दोल मेलन। चैत्र मासर दशमी तिथि रे स्थानीय अंचल प्रत्यक्ष ठाकुराणी मा रामचंडी को पाट पटुआर रे रोशनी करी शोभायात्रा रे पाछोटी निया जाय थाए दोल पड़िया को। दोल पड़िया रे मा रामचंडी प्रथमे वैदिक रीतिनीति रे उपवेशन हेबा परे कंध नयागढ़ ईशानेश्वर देव पाट पटुआर रे आसी दोल पड़िया रे विराजमान करंती। यहापर निमंत्रण करा तेरटी मौजार 22 ठाकुर 21 दोल विमान आसी विराजमान करती। मेलन देखापी भक्तों लगी सुअ मेलन सांग को मीना बजार बेस मजा ने लोके। रणपुर तहसील प्रशासन और दस दल कमिटी पक्षर प्रतवर्ष यह दोल जात्रा आयोजन कर ଭଲ ଅଛି। ମୁଁ ଆର ବର୍ଷ ବି ଆସିଥିଲି, ଭଲ ଥିଲା ସବୁ। ଏ ବର୍ଷ ବି ଭଲ ଅଛି। ପିଲାମାନଙ୍କ ତ ଦୋଳି ଫୋଳି ଅଛି, ଟ୍ରାମ୍ପଲିଂରେ ପିଲା ଜମ୍ପ କରୁଛନ୍ତି, ଏଣ୍ଟରଟେନିଂ ପାଇଁ ଭଲ ଠିକ୍ ଠାକ୍ ବ୍ୟବସ୍ଥା ଅଛି। ପରୀକ୍ଷା ସରିଗଲା ତ ଦଶ ଦଳ ବୁଲି ଭଲ ଲାଗିଲା। ଆଉ ଜାଗରରେ ବସିଛି ବ୍ରେକ୍ ଡ୍ୟାନ୍ସରେ। ଯାହାଙ୍କ ବେପାର ଦେଖ ଅଚ୍ଛା ଲାଗ ରହା କି ଆଗେ ଚଲତା ଆଉ ବଢ଼ିଆ ହବା। ଇସ୍ ପ୍ରକାର ସବ ମିଲା ଯହାଁ ପର ଭିଡ଼ ଜମା ହୁଆ ହେ, ଇସ୍ ପ୍ରକାର ସାହେବ ପହଲା ଦିନ ହେ ଇତନା ଭିଡ଼ ଜମା ହୁଆ ହେ। ଆମର ଏ ଯେଉଁ ଦଶ ଦଳ ମହୋତ୍ସବ ଭାଇଚାରା ଆଉ ଗଣପର୍ବ ଆମର, ଏହା 1936 ମସିହାରୁ ସ୍ୱାଧୀନତା ପୂର୍ବରୁ ଏଇ ଅନୁଷ୍ଠାନ ଆମର ରାଜରାଜ ଅମଳରୁ ପରିଚାଳିତ ହୋଇଆସୁଛି। ଆମର ବିଶେଷ କରି ଚାନ୍ଦପୁର କନ୍ଧମାଳ ଜେମାଦେପୁର ଏଇ ତିନି ଖଣ୍ଡ ମୌଜାରେ ଆମର ଏଇ ଯାତ ହୋଇଥାଏ। ବିଶେଷ କରି ସବୁ ଅଞ୍ଚଳରୁ ଆମର ବହୁ ସଂଖ୍ୟାରେ ଲୋକମାନେ ଏଠିକି ଆକର୍ଷିତ ହୋଇକି ଆସିଥାନ୍ତି ଯେଉଁ ଯାତ୍ରା ଦେଖିବା ପାଇଁ ଦଶ ଦୋଳ ଯାତ୍ରା ଆମର। ଏ ଦଶ ଦୋଳ ହେଉଛି ଗଣପର୍ବ, ଏ ଭାଇଚାରାର ପର୍ବ। ଚାନ୍ଦପୁର କନ୍ଧମାଳ ଜେମାଦେପୁର ଏହିପରି ଏ ତିନି ଗାଁ ପାଟ ପଟୁଆର କରି କାଲି ଏଠାରେ ପଟୁଆର କରି ଠାକୁର 21 ଦୋଳରେ 22 ଠାକୁରଙ୍କୁ ଏଠାରେ ବିରାଜମାନ କରିଛନ୍ତି। ମୀନା ବଜାର ଗୋଟେ ଚାଲିଛି ଯେଉଁଟାକି ଲୋକଙ୍କୁ ଗହଳି, ଲୋକମାନଙ୍କ ସୁବିଧା ପାଇଁ ଏଠି ସେ ବ୍ୟବସ୍ଥା କରାଯାଇଛି। ଆଉ ଏଠି ସମସ୍ତଙ୍କ ସୁବିଧା ପାଇଁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଯାତ୍ରାକୁ ଉପଭୋଗ କରୁଛନ୍ତି।